ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସିରିଏଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଜ୍ୟୋତିକୁ ମିଶିକି ଘରୁ ବାହାର କରି ଦେଉଥିବା ବେଳେ ପବନ ଆସୁଛନ୍ତି ଆଉ ଜ୍ୟୋତିକୁ ଅଟକି ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଅଂଶ କହୁଛନ୍ତି ପବନକୁ, ତମେ ଜାଣିଛ ମୁଁ ଯେତେବେଳେ ଏ ଘରକୁ ଆସିଲି କେବଳ ମୋର ଗୋଟେ ହିଁ ଲକ୍ଷ୍ୟ ଥିଲା, ଆଉ ସେଟା ହେଉଛି ତମ ଭାଇକୁ ବର୍ବାଦ କରିବାକୁ। ମୁଁ ଏ ଘରକୁ ଆସିଥିଲି, ବହୁତ ଚେଷ୍ଟା କଲି ଜୀବନକୁ ବର୍ବାଦ କରିବାକୁ, ହେଲେ ତମେ ଆଜି ଯାହା କଲ ନା ସବୁଠୁ ବେକାର କଲ। ଜୀବନକୁ ଜିଅନ୍ତା ମାରିଦେଲ ତମେ, ତମେ ସେ ମାନସୀକୁ ଦେଇକି। ଏବେ ପବନ କହୁଛନ୍ତି, ମୁଁ ସତ କଥା କହିପାରିନଥାନ୍ତି, ମୋର ମଜବୁରି ଥିଲା। ତାପରେ ଅଂଶ କହୁଛନ୍ତି, ମଜବୁରି ସାଙ୍ଗରେ ତମେ ଡରି ବି ଗଲ। ଆରେ ତମ ପାଇଁ କଣ ନ କଣ ନ କରିଛନ୍ତି ଜ୍ୟୋତି, ହେଲେ ତମେ ତାଙ୍କ କଥା ଭୁଲିକି ତମେ ମଜବୁରିର ଫାଇଦା ଉଠେଇଦେଲ। ପବନ, ତମେ ଏମିତି କାହିଁକି କଲ? ପବନ, କାହିଁକି କଲ ତମେ ଏମିତି? ଦୁଇ ଜଣ କଥା ହଉଥିବା ବେଳେ ମାନସୀ ଆସୁଛନ୍ତି ଆଉ କହୁଛନ୍ତି, ଆରେ କଣ ପାଇଁ ପରେଶାନ କରୁଛ ତମେ ତାଙ୍କୁ? ଏବେ ତ ମୃତ୍ୟୁ ମୁଖରୁ ଫେରିଛନ୍ତି ସେ, ଆଉ ତମେ କାହିଁକି କନ୍ଦେଇ ଦେଲ ନା ତାଙ୍କୁ? ତମେ କାହିଁକି କନ୍ଦାଲ? ତାପରେ ଅଂଶ କହୁଛନ୍ତି, ବହୁତ ଖରାପ ଝିଅଟେ ତମେ। ତାପରେ ମାନସୀ କହୁଛନ୍ତି, ଏବେ ତମେ ମତେ ଖରାପ ଝିଅ ବୋଲ କି ଭଲ ଝିଅ ବୋଲ, ମୋର କିଛି ବି ଫରକ ପଡିବନି। ସମସ୍ତଙ୍କ ସାମ୍ନାରେ ତମେ ଦୁଇ ଜଣ ମତେ ଭାଉଜ କହିବ ନା, କାହିଁକି ନା ମୁଁ ଏ ଘରର ବଡ ବୋହୂ ହେଇସାରିଲିଣି ନା, ବୁଝିଲ ନା?